ନମସ୍କାର ଦର୍ଶକ ବନ୍ଧୁ ରାଜନୀତି ବିଚିତ୍ର ଏ କଥାରେ କେତେ ସତ୍ୟତା ରହିଛି ତାହା ପ୍ରାୟ ସମସ୍ତେ ଜାଣିଛନ୍ତି ଆଉ ଭାରତୀୟ ରାଜନୀତି ଆହୁରି ବିଚିତ୍ର ଭାରତୀୟ ରାଜନୀତି ମଧ୍ୟରେ ମମତାଙ୍କ ରାଜନୀତି ବିଚିତ୍ର ବର୍ଣ୍ଣା ଆଜି ଆମେ ପୋଷ୍ଟମର୍ଟମ୍ କରିବା ପଶ୍ଚିମବଙ୍ଗ ରାଜନୀତିକୁ ମମତାଙ୍କ ଅନ୍ଦାଜରେ ତେବେ ମମତାଙ୍କ ଅନ୍ଦାଜ କ'ଣ ଏ ପ୍ରକାରର ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ ନିଶ୍ଚୟ ଏ ପ୍ରଶ୍ନର ଉତ୍ତର ଅତି ସରଳ ଅତି ନିକଟ ଭବିଷ୍ୟତରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଓ ତା ପୂର୍ବରୁ ମୋଦି ଦିଦି ଭିଡ଼ାଭିଡ଼ି କଥା କେଉଁଠି ଅଚପା ନାହିଁ ଶାହା ନଡ୍ଡାଙ୍କ ଘନ ଘନ ପଶ୍ଚିମବଙ୍ଗ ଗସ୍ତ ଟିଏମ୍ସିର ତୁଙ୍ଗ ନେତା ଓ କର୍ମୀ ଦଳ ଦଳ ହୋଇ ବିଜେପି ଯୋଗଦେବାର ଦୃଶ୍ୟ ପଶ୍ଚିମବଙ୍ଗ ରାଜନୀତି ଗଣିତକୁ ଆହୁରି କଠିନ କରିଛି ତେବେ ଏହାରି ମଧ୍ୟରେ ଆଉ ଗୋଟିଏ ଘଟଣା ପଶ୍ଚିମବଙ୍ଗର ରାଜ୍ୟ ରାଜନୀତିକୁ ସରଗରମ କରିଛି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଓ ତୃଣମୂଳ କଂଗ୍ରେସର ସଭାପତି ମମତା ବାନାର୍ଜୀ ପୂର୍ବ ମେଦିନୀପୁର ଜିଲ୍ଲାର ନନ୍ଦିଗ୍ରାମରୁ ବିଧାନସଭା ନିର୍ବାଚନ ଲଢ଼ିବାର ଘୋଷଣା କରି ରାଜ୍ୟ ରାଜନୀତିକୁ ହଲଚଲ କରିଦେଇଛନ୍ତି ରାଜନୈତିକ ମହଲରେ ତାଙ୍କର ଏହି ନିଷ୍ପତ୍ତିକୁ ମାଷ୍ଟରଷ୍ଟ୍ରୋକ୍ ବୋଲି କୁହାଯାଉଛି ତେବେ କେବଳ କ'ଣ ଶୁଭେନ୍ଦୁ ଅଧିକାରୀଙ୍କର ସାହାରାରେ ବିଜେପି ଏହି ଅଞ୍ଚଳକୁ କବ୍ଜା କରିବାର ରଣନୀତିକୁ ଚେକ୍ ଦେବା ପାଇଁ ମମତା ଏ ନିଷ୍ପତ୍ତି ନେଇଛନ୍ତି ନା ଆଉ କିଛି କାରଣ ରହିଛି সাধাৰণ ভাৱেৰে মমতা লম্বা ৰাজনৈতিক কাৰিঅৰৰে নিজৰ অনেক নিষ্পত্তি পাই চৰ্চাৰে ৰ কিন্তু নন্দীগ্ৰাম নিষ্পত্তি পছৰে অনেক কাৰণ থাই পাৰে বুলি অনেক লোক কৈছে নন্দীগ্ৰাম কেৱল গোটেই সাধাৰণ গ্ৰাম নুহে এয়া পশ্চিমবংগ ৰাজনীতিৰ পৰিৱৰ্তনৰ এক প্ৰতীক অটে বৰ্ষ দুই হাজাৰ সাতৰে জমি অধিগ্ৰহণকেই হৈ থকা আন্দোলন ও আন্দোলনকাৰী উপলিছৰ গুৰিচালনাৰে চৌদ লোকৰ মৃত্যু কাৰণৰ ଅନ୍ତରାଷ୍ଟ୍ରୀୟ ସ୍ତରରେ ଚର୍ଚ୍ଚାର ପରିସରକୁ ଆସିଥିଲା ଏହି ଗାଁଟି ଆଉ କୁହାଯାଏ ଏହି ଆନ୍ଦୋଳନ ହିଁ ବାମ ଦଳର ତିନି ଦଶକର ଲମ୍ବା ଶାସନକୁ ତଳେ ତଳା କରିଥିଲା ଓ ମମତାଙ୍କ ରାଜନୈତିକ କ୍ୟାରିୟରକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରିଥିଲା ଚଉଦ ବର୍ଷ ପରେ ଏ ସ୍ଥାନର ନାଁ ପୁଣି ଧରିବା ମଧ୍ୟ କିଛି ଅଙ୍କ ବଦଳାଇବାର ସଙ୍କେତ ଦେଉଥାଇପାରେ ବୋଲି ଅନେକ ବିଶେଷଜ୍ଞ ମତ ଦେଇଛନ୍ତି କିନ୍ତୁ ବର୍ତ୍ତମାନ ନନ୍ଦିଗ୍ରାମ ଭୂମିକା କିଛି ଅଲଗା ରହିଛି তবে মমতা ডাণ হাত কোৱা যাওঁ শুভেন্দু অধিকাৰী নন্দীগ্ৰাম আন্দোলনৰ ৰূপৰেখ প্ৰস্তুত কৰি আন্দোলনক আন্তৰ্জাতীয় স্তৰকৈ এবাৰ টি এম চি কুৰী কৰি বিজেপি কু যাৰিলে বিজেপি তুমি ঢাল কৰি পশ্চিমবংগ নিৰ্বাচনী বৈতৰণী পাৰ হেবোৰ চাওঁ বুলি কোৱা যা তাৰ মমতা এবাৰ সিধা টকৰ দাব প্ৰস্তুত অজাৰ ষোলৰে শুভেন্দু টি এম চি টিকেটটো এঠাই লি জিতি মন্দিগ্ৰাম ৰে নিজ প্ৰথম ৰালীক সম্বোধন কৰি মমতা কহিলে মু নিজ না ভূলি যায় কিন্তু নন্দীগ্ৰাম কোনো নুহে সে দহ হাজাৰ সাতৰে মৃত্যুবৰণ কৰি পেনচন ঘোষণা কৰিলে অলপ প্ৰতীৰ ভৱানীপুৰ বিধানসভা নিৰ্বাচন ল'ি থাকে সেই ভৱানীপুৰৰ লোক ভাৱনা কুবি দেৱ বুলি কৈছিল তমতা এথৰ দুইটি চিট্ৰু নিৰ্বাচন ল'িব বুলি মমতা নন্দীগ্ৰামে শুভেন্দু না নন কৈ দিব কৰিনীতিক লুচেইপৰা বিজেপি চহ হাত কিমচি নেতা আথা এতিয়া বুজিবাৰ আৱশ্যকতা ৰছে দুই হাজাৰ উনৈশ সাধাৰণ নিৰ্বাচনৰে বিজেপি অথৰটি লোকসভা চিট পাই দক্ষিণ বংলাৰে ভাল প্ৰদৰ্শন কৰি পাৰি নাথাকে কাৰণ মমতা কি শুভেন্দু বুলি বড়ো পাখৰে নেকি এবাৰ শুভেন্দু নিজ পাৰ্টি কুই বিজেপি এটি নিজের পতিয়ার বৃদ্ধি করা চেষ্টা করছে এবার মমতা নন্দীগ্রামে ঠিয়া হওয়ার কথা বিজেপি রিটা বড় কারণ বিজেপি শুভেন্দু হাত ছড়া করা চাহাতে না এই পরিস্থিতি বিজেপি রাস্তা সহজ নহে দ্বিতীয় কারণ এপারে যে এথর বিধানসভা নির্বাচনের ধর্মনা ভোট ধ্রুবীকরণ হবার আশঙ্কা জবরদস্ত রয়েছে তবে পূর্ব মেদিনীপুর পড়ে ପଛୁଆ ଅଞ୍ଚଳରେ ମଇଦାନରେ ଓହ୍ଲାଇବାର ସ୍ଥିତି ବିଜେପି ପକ୍ଷରେ ଥିବା ହିନ୍ଦୁ ଭୋଟରଙ୍କ ଧ୍ରୁବୀକରଣରେ ଅଙ୍କୁଶ ଲଗାଇବାର ସମ୍ଭାବନା ମଧ୍ୟ ରହିଛି ପୂର୍ବ ମେଦିନୀପୁରରେ ମୁସଲିମ୍ ଜନସଂଖ୍ୟା ଚଉଦ ଦଶମିକ ଛଅ ପ୍ରତିଶତ ମୋଟ୍ ଜନସଂଖ୍ୟାଟା ଅଟେ ନନ୍ଦିଗ୍ରାମରେ ମୁସଲିମ୍ ଭୋଟର ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାନ୍ତି ଦୁଇହଜାର ଏଗାର ଜନଗଣନା ହିସାବରେ ନନ୍ଦିଗ୍ରାମ ବ୍ଲକ୍ ୱାନ୍ ବ୍ଲକ୍ ଟୁ ଓ ନନ୍ଦିପୁର ଅଞ୍ଚଳରେ ମୁସଲିମ୍ଙ୍କ ସଂଖ୍ୟା ମୋଟ ଜନସଂଖ୍ୟାର ଯଥାକ୍ରମେ ଚଉତିରିଶ বার দশমিক এক ও চালিশ দশমিক তিন প্রত দুই হাজার ছাচন এখানে প্রথম ও দ্বিতীয় স্থানের মুসলিম প্রার্থী হি লে হার জিত্র অন্তর লাশমিক চারি প্রত দুই হাজার এগারের মুসলিম প্রার্থী সিপিআইর হিন্দু প্রার্থী হরাইলে হার জিত্র অন্তর লা ছবিশ প্রত ସିଟ୍ରେ ଥିଲେ ଶୁଭେନ୍ଦୁ ତାଙ୍କୁ ଦୁଇହଜାର ଏଗାରରେ ଟିଏମ୍ସି କୁ ମିଳିଥିବା ଭୋଟ ଠାରୁ ସାତ ପ୍ରତିଶତ ଭୋଟ ଅଧିକ ମିଳିଥିଲା ଏ ତଥ୍ୟ ପରେ ମଧ୍ୟ ସିପିଆଇ ମୁସଲିମ୍ ପ୍ରାର୍ଥୀ ହିଁ ଛିଡ଼ା କରାଇଥିଲା କୁହାଯାଉଥିଲା ମମତା ଯଦି ଏଠାରେ ଠିଆ ହୋଇନଥାନ୍ତେ ତେବେ ସେଠାରେ ଟିଏମସି ମୁସଲିମ୍ ପ୍ରାର୍ଥୀ ହିଁ ଦେଇଥାନ୍ତା ମମତା ଭବାନୀପୁରରୁ ସବୁବେଳେ ବିଧାନସଭା ନିର୍ବାଚନ ଲଢ଼ିଛନ୍ତି ଏଥର ନନ୍ଦୀଗ୍ରାମ ବାଛିବାର କାରଣ ଏହା ବି ହୋଇପାରେ ଯେ ଭବାନୀପୁରରେ ତାଙ୍କ ରାସ୍ତା ସହଜ ନୁହେଁ ଭବାନୀପୁର ହେଉଛି ଅଣବଙ୍ଗାଳୀ ହିନ୍ଦୁ ବହୁଳ ଅଞ୍ଚଳ ବିଜେପିର ଆଖି ଏଇ ଅଞ୍ଚଳରେ ପୂର୍ବରୁ ହିଁ ରହିଛି ଜେପି ନଡ୍ଡା ସମେତ ଅନ୍ୟ ବଡ଼ ବଡ଼ ନେତା ଭବାନୀପୁରରେ ଅନେକ ରୋଡ଼ ଶୋ ଏବଂ ରାଲି କରିସାରିଲେଣି ଆଉ ଗୋଟିଏ କଥା ଯେ ଏଠାରେ ହିନ୍ଦୀ ଭାଷାଭାଷୀ ଲୋକ ଅନେକ ରୁହନ୍ତି ଯାହାକି ବିଜେପି ପଟକୁ ଢଳିବାର ସମ୍ଭାବନା ରହିଛି ଯଦି କେବଳ ନନ୍ଦିଗ୍ରାମ କଥା କହିବା ତେବେ ସେଠାରେ ବିଜେପି ପୋଷ୍ଟରରେ ମୋଦିଙ୍କ ସହ ଶୁଭେନ୍ଦୁଙ୍କ ଫଟୋ ରହିଛି ইয়াৰ অৰ্থ সিধা যে নন্দীগ্ৰামে বিজেপি ৰ ব্ৰহ্মাষ্ট্ৰ হওক শুভেন্দু অন্য়পটে যদি টি এম চি কথা কয় টি এম চি পোষ্টৰ কেৱল মমতা ৰে এই খেলৰ বাজিগৰ কি ৰ তাহয় কিব আমৰ হিচাপ ৰাজনীতি নিজে হি ৰখিব মাহিৰ